ବନ୍ଧୁକଣ ଆସନ୍ତା ସୋମବାର ଦିନ ହେଉଛି ପବିତ୍ର ଚୈତ୍ର ଅମାବାସ୍ୟା ଏବଂ ଏଥିସହିତ ବର୍ଷ ଦୁଇହଜାର ଚବିଶର ପ୍ରଥମ ସୂର୍ଯ୍ୟପରାଗ ଲାଗିବା ପାଇଁ ଯାଉଅଛି ଯାହା ଏକ ବିରଳ ମହାଜାଗତିକ ଦୃଶ୍ୟ ଭାବରେ ମହାଶୂନ୍ୟରେ ସଂଗଠିତ ହେବ ଏହି ସୂର୍ଯ୍ୟପରାଗ ଦୀର୍ଘ ଶହେ ଛବିଶ ବର୍ଷ ପରେ ପଡ଼ୁଅଛି ଏବଂ ଏହା ସମ୍ପୂର୍ଣ୍ଣ ସୂର୍ଯ୍ୟପରାଗ ହେବା କାରଣରୁ ଏହା ବହୁତ ବିରଳ ରହିବ ଏବଂ ଗ୍ରହ ନକ୍ଷତ୍ରମାନଙ୍କ ମଧ୍ୟରେ ଏକ ଅଦ୍ଭୁତ ମହାସଂଯୋଗ ମଧ୍ୟ ସୃଷ୍ଟି କରିବା ପାଇଁ ଯାଉଅଛି ଯେହେତୁ ଏହା ହେଉଛି ଏକ ବିରଳ ସୂର୍ଯ୍ୟପରାଗ ଏବଂ ଚୈତ୍ର ଅମାବାସ୍ୟା ଦିନ ଲାଗିବା ପାଇଁ ଯାଉଅଛି ତେଣୁ ଏହି ପରାଗ ଲାଗୁଥିବା ସମୟରେ ସୂର୍ଯ୍ୟ ମୀନରାଶିରେ ଅବସ୍ଥାନ କରୁଥିବାରୁ ଏହି ସୂର୍ଯ୍ୟପରାଗ ମିନରାଶିରେ ସଂଗଠିତ ହେବ ଯାହାଦ୍ୱାରା ମିନରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ ଏହାର ଯଥେଷ୍ଟ ପ୍ରଭାବ ରହିବ ଏହି ସୂର୍ଯ୍ୟପରାଗ ଏକ ସମ୍ପୂର୍ଣ୍ଣ ସୂର୍ଯ୍ୟପରାଗ ଭାବରେ ଦୃଶ୍ୟମାନ ହେବ এয়া পূৰ্ণৰ অৱধি কা ৰ ঘণ্টা দশ মিনিট নকেণ্ড তে বন্ধুক আজিৰ এই ভিডিঅ' মাধ্যমতে আমি এই সূৰ্যপৰগৰ স্পৰ্শ সময় ঠাৰ আপ্ৰাতি পৰ্যন্ত সময় সীমা ওড়িশাৰে কেও সময়ৰ দৃশ্যমান হ'ব সূতক সময় বা হাণ্ডিছাড় সময় শুভ অশুভ কাৰ্য বিষয় সম্পূৰ্ণ ভাৱে জানিবা যাকি পাঞ্জীৰ নিৰ্ভূল গণনাৰ সংগৃহীত অটে ଭିଡ଼ିଓର ଶେଷରେ ରହିଛି ସୂର୍ଯ୍ୟପରାଗ ସମୟରେ କ'ଣ କରିବେ ଓ କ'ଣ କରିବେ ନାହିଁ ଗର୍ଭବତୀ ମହିଳାମାନଙ୍କ ପାଇଁ କ'ଣ ରହିଛି ଏବଂ କେଉଁ ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ ଶୁଭ ଓ କେଉଁ ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ ଅଶୁଭ ପ୍ରଭାବ ପଡ଼ିବ ତେବେ ଆସନ୍ତୁ ଜାଣିବା ତାହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରି ନିଅନ୍ତୁ ତେବେ ଆସନ୍ତୁ ଜାଣିବା ବନ୍ଧୁକଣ ସୌରମଣ୍ଡଳର ରହସ୍ୟ ହେଉଛି ବଡ଼ ବିଚିତ୍ର ସୌରମଣ୍ଡଳରେ ସୂର୍ଯ୍ୟ ଓ ଚନ୍ଦ୍ରଙ୍କ ବ୍ୟତୀତ ଆଉ ନଅଟି ଗ୍ରହ ଅବସ୍ଥାନ କରିଥାନ୍ତି ସେଥିମଧ୍ୟରୁ ପୃଥିବୀ ହେଉଛି ଅନ୍ୟତମ ଏବଂ ଏହି ପୃଥିବୀରେ ଆମେ ବସବାସ କରିଛୁ ଯେହେତୁ ଚନ୍ଦ୍ର ହେଉଛନ୍ତି ପୃଥିବୀର ଉପଗ୍ରହ ତେଣୁ ସୂର୍ଯ୍ୟପରାଗ ଏବଂ ଚନ୍ଦ୍ରଗ୍ରହଣ କେବଳ ପୃଥିବୀ ପୃଷ୍ଠରେ ଦୃଶ୍ୟମାନ ହୋଇଥାଏ ସୂର୍ଯ୍ୟପରାଗ ସାଧାରଣତଃ ଅମାବାସ୍ୟା ତିଥିରେ ଏବଂ ଚନ୍ଦ୍ରଗ୍ରହଣ ପୂର୍ଣ୍ଣିମା ତିଥିରେ ହୋଇଥାଏ ଯେହେତୁ ଏହା ହେଉଛି ସୂର୍ଯ୍ୟପରାଗ ତେଣୁ ଏହା ଅମାବାସ୍ୟା ତିଥିରେ ଲାଗିବା ପାଇଁ ଚାହୁଁଅଛି ଏହି ପରାଗ ଲାଗୁଥିବା ସମୟରେ ସୂର୍ଯ୍ୟ ମୀନରାଶିରେ ଅବସ୍ଥାନ କରୁଥିବାରୁ ଏହି ସୂର୍ଯ୍ୟପରାଗ ମିନରାଶିରେ ସଂଗଠିତ ହେବ ଯାହାଦ୍ୱାରା ମିନରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ ଏହାର ଯଥେଷ୍ଟ ପ୍ରଭାବ ରହିବ ସାଧାରଣତଃ ଗ୍ରହଣ ଲାଗିବାର ନଅ ଘଣ୍ଟା ପୂର୍ବରୁ ଏବଂ ପରାଗ ଲାଗିବାର ବାର ଘଣ୍ଟା ପୂର୍ବରୁ ପାକ ନିଷେଧ ବା ହାଣ୍ଡି ଛାଡ଼ କରାଯାଇଥାଏ ଏହି ସମୟକୁ ଆମେ ସୂତକ ସମୟ ମଧ୍ୟ କହିଥାଉ এই পরাগ লাগুক সময়ের খাদ্য গ্রহণ করা বারণ করা কারণ পরাগ লাগবে সময় পেটরে কিছু খাদ্য পদার্থ নরবা হি ভাল তেণু বার ঘণ্টা পূর্ণ হাঁটি ছাড় করা যাই থাকে তে এবার আসতু জাঁপা সূর্যপর কেউ সময় লাগবে সূর্যপর সময় সূর্যপর গ্রাস সময় বা পর লাগি সময় হচ্ছে আট অপ্রেল দুই হাজার চব্বিশ সোমবার রাত্রি নটা বাজি বার মিনিট এবং সতেরো সেকেন্ড রু আ এবং রাত্রি দুইটা বাজি বাইশ মিনিট এবং ছবি সেকেন্ডে শেষ হব এই সূর্যপর মধ্যকাল রাত্রি এগারোটা বাজি ষড়চাড়ি মিনিট এবং চারি সেকেন্ড এই পরাগ মহাকাশে প্রায় পাঁচ ঘন্টা দশ মিনিট এবং সেকেন্ড পর্যন্ত লাগি রহিব। এই পরাগ আমেরিকা আফ্রিকা ইউরোপ সমেত পাশ্চাত্য করে দৃশ্যমান হব এবং এই পরাগ ভারত ও ওশার দৃশ্যমান হেব না ଯେହେତୁ ଏହି ସୂର୍ଯ୍ୟପରାଗ ଭାରତରେ ଦୃଶ୍ୟମାନ ହେବ ନାହିଁ ତେବେ ଏହି ସୂର୍ଯ୍ୟପରାଗର ସୂତକ ସମୟ ବା ପାକ ନିଷେଧର ସମୟ ମାନ୍ୟ ହେବ ନାହିଁ ତେଣୁ ଏହି ସୂର୍ଯ୍ୟପରାଗ ସମୟରେ ହାଣ୍ଡି ଛାଡ଼ ବା ପାକ ନିଷେଧ ମଧ୍ୟ ପାଳନୀୟ ହେବ ନାହିଁ ଏଥିସହିତ ଦେବନୀତି ମଧ୍ୟ ବନ୍ଦ ହେବ ନାହିଁ କିନ୍ତୁ ଏହି ସୂର୍ଯ୍ୟପରାଗର ପୃଥିବୀ ଉପରେ ନିଶ୍ଚୟ ପ୍ରଭାବ ମଧ୍ୟ ପଡ଼ିବା ପାଇଁ ଚାହୁଁଅଛି এই সময় গর্ভবতী মহিলা মানুষ বহুত অশুভ এবং সংবেদনশীল হয়ে সে সাবধান পরাগ সহ সূর্যপর দেখ বারণ করা সময় গর্ভবতী মহিলা মানে কৌশি জিনিস কটাকটি বা কোনসি কপড়া আদি সিলাই করু নাচে এর কুপ্রভাব গর্ভের থাক শিশু উপরে সিধা সব ভাবে পড়ে থা পরাগ পরাগুবা সময়ের কলা রঙর বস্ত্র পরিধান করতু না পরাগ লাগুবা সময় বাহার বাহারু না ଜ୍ୟୋତିଷଶାସ୍ତ୍ର ଅନୁସାରେ ଏହି ସୂର୍ଯ୍ୟପରାଗ କାରଣରୁ ଗ୍ରହ ନକ୍ଷତ୍ରମାନଙ୍କର ସ୍ଥାନରେ ପରିବର୍ତ୍ତନ ଦେଖାଦେବା ପାଇଁ ଯାଉଅଛି ଗ୍ରହମାନଙ୍କର ପରିବର୍ତ୍ତନ କାରଣରୁ କିଛି ରାଶିମାନଙ୍କ ଉପରେ ଅଶୁଭ ପ୍ରଭାବ ପଡ଼ୁଥିବା ବେଳେ କେତେକ ରାଶିମାନଙ୍କ ଉପରେ ଏହି ସୂର୍ଯ୍ୟପରାଗର ଶୁଭ ପ୍ରଭାବ ମଧ୍ୟ ପଡ଼ିବା ପାଇଁ ଚାହୁଁଅଛି ତେବେ ଏହି ଭାଗ୍ୟଶାଳୀ ରାଶିମାନେ ହେଉଛନ୍ତି ମେଷ ରାଶି ମିଥୁନ ରାଶି ସିଂହ ରାଶି ତୁଳା ରାଶି କନ୍ୟାରାଶି ଧନୁ ରାଶି ମକର ରାଶି ଏବଂ ମୀନ ରାଶି ଏଥିସହିତ ବୃଷ ରାଶି କର୍କଟ ରାଶି ବିଛା ରାଶି ଓ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ ଏହି ସୂର୍ଯ୍ୟପରାଗର ଅଶୁଭ ପ୍ରଭାବ ପଡ଼ିବା ପାଇଁ ଚାହୁଁଅଛି ତେଣୁ ଏହି ଚାରୋଟି ରାଶିର ବ୍ୟକ୍ତିବିଶେଷମାନେ ଏହି ସୂର୍ଯ୍ୟପରାଗ ସମୟରେ ସାବଧାନ ରହିବାକୁ ଚେଷ୍ଟା କରନ୍ତୁ ଏବଂ ଭଗବାନଙ୍କର ନାମ ମଧ୍ୟ ଜପ କରନ୍ତୁ ଏଥିସହିତ ଜ୍ୟୋତିଷଶାସ୍ତ୍ରରେ ଏହି ସମୟ ସୀମା ମଧ୍ୟରେ କେତେକ କାର୍ଯ୍ୟ କରିବାକୁ ମଧ୍ୟ ବାରଣ କରାଯାଇଛି ତେବେ ଆସନ୍ତୁ ଜାଣିବା ସୂର୍ଯ୍ୟପରାଗ ଲାଗୁଥିବା ସମୟରେ କେଉଁ କାର୍ଯ୍ୟ କରିବା ଅନୁଚିତ ଯାହାଦ୍ୱାରା ଆମକୁ ବହୁତ ଅସୁବିଧାର ସମ୍ମୁଖୀନ କରିବା ପାଇଁ ପଡ଼ିଥାଏ ଏବଂ ଭିଡ଼ିଓର ଶେଷରେ ରହିଛି ଶୁଭ ଅଶୁଭ ରାଶିଫଳ ବିଷୟରେ ଜ୍ୟୋତିଷଶାସ୍ତ୍ରରେ ଏହି ସମୟସୀମା ମଧ୍ୟରେ କେତେକ କାର୍ଯ୍ୟ କରିବାକୁ ମଧ୍ୟ ବାରଣ କରାଯାଇଛି ଯାହାଦ୍ୱାରା ଆମକୁ ବହୁତ ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ିଥାଏ ଜ୍ୟୋତିଷଶାସ୍ତ୍ର ଅନୁସାରେ ଏହି ସମୟକୁ ଅଶୁଭ ସମୟ କୁହାଯାଇଥାଏ କାରଣ ଏହି ସମୟରେ ସୂର୍ଯ୍ୟଙ୍କଠାରୁ ବାହାରୁଥିବା ରଶ୍ମି ବା ଆଲୋକ ସିଧାସଳଖ ଭାବରେ ପୃଥିବୀପୃଷ୍ଠରେ ପଡ଼ିପାରିନଥାଏ ଯାହାଦ୍ୱାରା ଏହି ସମୟରେ ନକାରାତ୍ମକ ଶକ୍ତିମାନେ ଜାଗ୍ରତ ହୋଇ ଉଠନ୍ତି ତେଣୁ ଜ୍ୟୋତିଷଶାସ୍ତ୍ରରେ ଏହି ସମୟ ସୀମା ମଧ୍ୟରେ କେତେକ କାର୍ଯ୍ୟ କରିବାକୁ ବାରଣ କରାଯାଇଛି ତେବେ ବନ୍ଧୁ କ'ଣ ଆସନ୍ତୁ ଜାଣିବା ସୂର୍ଯ୍ୟପରାଗ ସମୟରେ କ'ଣ କରିବେ ଓ କ'ଣ କରିବେ ନାହିଁ ଖାଦ୍ୟ ତିଆରି କରନ୍ତୁ ନାହିଁ ସୂର୍ଯ୍ୟପରାଗ ସମୟରେ ଖାଦ୍ୟ ପଦାର୍ଥ ରୋଷେଇ କରିବାକୁ ଅଶୁଭ ମନାଯାଇଥାଏ ଏହି ସମୟରେ ରନ୍ଧା ହୋଇଥିବା ଖାଦ୍ୟ ଜ୍ୟୋତିଷଶାସ୍ତ୍ର ଅନୁସାରେ ଅଶୁଭ ହୋଇଥାଏ ଏଥିପାଇଁ ଆପଣ ସୂର୍ଯ୍ୟପରାଗ ସମୟରେ ରୋଷେଇ କାର୍ଯ୍ୟ କରନ୍ତୁ ନାହିଁ সূৰ্যপৰগ সময়েৰে খাদ্য গ্ৰহণ কৰোঁ নাহি এই সময়ৰে ৰন্ধা হৈ খাদ্য গ্ৰহণ কৰিব সম্পূৰ্ণ নিষেধ অটে জ্যোতিষশাস্ত্ৰ অনুসাৰে সূৰ্যপৰাগ সময়ত ৰন্ধা হৈ খাদ্য খাই এয়া আম শৰীৰ উপৰি কুপ্ৰভাৱ পকাই থাকে তেণু সূৰ্যপৰগ হও বা চন্দ্ৰগ্ৰহণ এই সময়ত শুখিলা খাদ্য বা ফলমূল আদি আপোনাৰ খাইপাৰিব গৰ্ভৱতী মহিলা মানে সতৰ্ক ৰোহু সূৰ্যপৰাগ সময়ত যি মহিলা গৰ্ভৱতী অতি সেই ঘৰ বাহিৰে নিষেধ কৰা যায় সূৰ্যপৰাগ সময়তে যদি সূৰ্যৰ কিৰণ কৌশল গৰ্ভৱতী মহিলা মানুহ পঢ়ি যায় তৰ গৰ্ভৰ প্ৰথম শিশুকু শাৰীৰিক দোষ লাগি থাকে যা ভৱিষ্যতৰ বহুত বড়ো সমস্যা সৃষ্টি কৰি থাকে তে গৰ্ভৱতী মহিলা মানে এই সময়তে বাহিৰা বাহাৰু নাহি সূৰ্যপৰগ সময়েৰে কোনো শুভ কাৰ্য কৰো নাহি কৌণি শুভ কাৰ্য কৰিব আলোচনা কৰোঁ নাহাৰা আপোনালোকৰ পৰিবাৰ অনিষ্ট হৈ থাকে সূৰ্যপৰাগ সময়ৰে ঠাকুৰ পূজা কৰো নাই এই সময় ঠাকুর ঘরক সম্পূর্ণ বন্ধ করে রাখত এবং সূর্যপর সময় কৌশে বৃক্ষকে স্পর্শ করতু না সূর্যপর সময়ের অন্নদান করি উত্তম সময় মানা যাই এমি যায় কি এই সময় অন্নদান করলে শরীরে কুড়ি রোগ হয়েনায় তেণু পরাগ শেষ হওয়া পরে স্নান করা ও পিধি বস্ত্র ধোইন উচিত এবং নিজঘরে গঙ্গাঝ ছঞ্চন করে পবিত্র করে নেওয়া উচিত এবং এ পরে শুদ্ধ মনে କିଛି ଅନ୍ନ ପ୍ରସ୍ତୁତ କରି ଦୁଃଖୀୟ ଦରିଦ୍ର ଲୋକମାନଙ୍କୁ ଦାନରେ ଦେବା ଦ୍ୱାରା ସବୁ ପାପ କ୍ଷୟ ହୋଇଥାଏ ସୂର୍ଯ୍ୟପରାଗ ସମୟରେ ତାହା ସହିତ କଥାବାର୍ତ୍ତା ହୁଅନ୍ତୁ ନାହିଁ ଓ ସେହି ସମୟରେ ଭଗବାନଙ୍କର ମାଳା ଜପ କରନ୍ତୁ ଯାହାଦ୍ୱାରା ଗ୍ରହର ଖରାପ ପ୍ରଭାବ ଆପଣଙ୍କ ଉପରେ ପଡ଼ିପାରିନଥାଏ ଏବଂ ସୂର୍ଯ୍ୟପରାଗ ସମୟରେ ସୂର୍ଯ୍ୟଙ୍କଠାରୁ ବାହାରୁଥିବା କିରଣ କ୍ଷତିକାରକ ହୋଇଥାଏ ଏଥିପାଇଁ ସୂର୍ଯ୍ୟପରାଗ ସମୟରେ ଆପଣମାନେ ଘରର ସମସ୍ତ କବାଟ ଝରକା ଇତ୍ୟାଦି ବନ୍ଦ କରି ରଖନ୍ତୁ ଯାହାଦ୍ୱାରା ସୂର୍ଯ୍ୟଙ୍କର କିରଣ ପ୍ରବେଶ କରିପାରିବ ନାହିଁ ସୂର୍ଯ୍ୟପରାଗ ସମୟରେ ଶାରୀରିକ ସମ୍ପର୍କ ରଖନ୍ତୁ ନାହିଁ ଏହି ସମୟରେ ନକାରାତ୍ମକ ଶକ୍ତିର ପ୍ରଭାବ ଅଧିକ ରହିଥିବା ହେତୁ ବିବାହିତ ପୁରୁଷ ଓ ମହିଳାମାନେ ଶାରୀରିକ ସମ୍ପର୍କ ରଖନ୍ତୁ ନାହିଁ ଏହାକୁ ଜ୍ୟୋତିଷଶାସ୍ତ୍ରରେ ଅଶୁଭ ମନାଯାଇଅଛି ଏହାଦ୍ୱାରା ଆପଣଙ୍କର ସମ୍ପର୍କରେ ଫାଟ ସୃଷ୍ଟି ହୋଇଥାଏ ଏବଂ ଏହାର କୁପ୍ରଭାବ ଆପଣଙ୍କର ସନ୍ତାନମାନଙ୍କ ଉପରେ ପଡ଼ିଥାଏ ତେଣୁ ବନ୍ଧୁକ ସୂର୍ଯ୍ୟପରାଗ ସମୟରେ ଏହିସବୁ କାର୍ଯ୍ୟ କରନ୍ତୁ ନାହିଁ ଦେଖିବେ ଆପଣମାନଙ୍କର ନିଶ୍ଚୟ ମଙ୍ଗଳ ହେବ ଏଥିସହିତ ଜ୍ୟୋତିଷଶାସ୍ତ୍ର ଅନୁସାରେ ଏହି ସୂର୍ଯ୍ୟପରାଗ କାରଣରୁ ଗ୍ରହ ନକ୍ଷତ୍ରମାନଙ୍କର ସ୍ଥାନରେ ପରିବର୍ତ୍ତନ ହେବା ପାଇଁ ଚାହୁଁଅଛି ଗ୍ରହମାନଙ୍କର ପରିବର୍ତ୍ତନ କାରଣରୁ କିଛି ରାଶିର ବ୍ୟକ୍ତିମାନଙ୍କ ଉପରେ ଅଶୁଭ ପ୍ରଭାବ ପଡ଼ୁଥିବା ବେଳେ କେତେକ ରାଶିମାନଙ୍କ ଉପରେ ଏହି ସୂର୍ଯ୍ୟପରାଗର ଶୁଭ ପ୍ରଭାବ ମଧ୍ୟ ପଡ଼ିବା ପାଇଁ ଚାହୁଁଅଛି ତେବେ ଏହି ଭାଗ୍ୟଶାଳୀ ରାଶିମାନେ ହେଉଛନ୍ତି ମେଷ ରାଶି ମିଥୁନ ରାଶି ସିଂହ ରାଶି ତୁଳା ରାଶି କନ୍ୟାରାଶି ଧନୁ ରାଶି ମକର ରାଶି ଏବଂ ମୀନ ରାଶି ଏଥିସହିତ ବୃଷ ରାଶି କର୍କଟ ରାଶି ବିଛା ରାଶି ଏବଂ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ ଏହି ସୂର୍ଯ୍ୟପରାଗର ଅଶୁଭ ପ୍ରଭାବ ପଡ଼ିବା ପାଇଁ ଚାହୁଁଅଛି ତେଣୁ ଏହି ଚାରୋଟି ରାଶିର ବ୍ୟକ୍ତିବିଶେଷମାନେ ଏହି ସୂର୍ଯ୍ୟପରାଗ ସମୟରେ ସାବଧାନ ରହିବାକୁ ଚେଷ୍ଟା କରନ୍ତୁ ଏବଂ ଭଗବାନଙ୍କର ନାମ ଜପ କରନ୍ତୁ ଦେଖିବେ ଆପଣମାନଙ୍କ ଉପରକୁ ଆସୁଥିବା ଘାତ ଓ ପ୍ରତିଘାତ ଆପେ ଆପେ ଟଳିଯିବ ତେବେ ବନ୍ଧୁ କ'ଣ ଏହା ଥିଲା ସୂର୍ଯ୍ୟପରାଗକୁ ନେଇ সম্পূৰ্ণ বৰণী বিষয়ে আশা কৰোঁ আপোনালোক এই ভিডিঅ'টো নিশ্চয় পচন্দ আছিল পচন্দ আছিলে এই ভিডিঅ'টো লাইক কৰিব সৈতে আপোনাৰ প্ৰিয়জনৰ মান সৈতে সেয়াৰ কৰি নি ধন্যবাদ